ଏତିକି କଥା ମନେ ଜମ କହିଲେ ଶୁଣ ପ୍ରତି ହସ୍ତ ହେଲି ତୁମ ପ୍ରତି ସତ୍ୟବାନର ପ୍ରାଣ ବିନା ଦେବର ସାବିତ୍ରୀ ମାଗିଲେ ବର ମଙ୍ଗଳାଙ୍କ ତଥାସ୍ତୁ କହି ଜମର ଫଟୋ ମାଙ୍କର କହି ଜମଧିରେ ଚଳିଲେ ମହିଷି ପିଠିରେ ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ କହିଲେ ଜମ ଦେଲି ବର ପୁଣି କମ୍ପି କହିଲେ ଜମ ଦେଲି ବର ପୁଣି କମ୍ପାଇ ପିଛା କର ସାବିତ୍ରୀ କହିଲେ ଗୋସାଇ କି ପୁଣ୍ୟ କରିଥିଲେ ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲା ଏ ଜୀବନ ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ ସେ ପାଇଁ ଚାଲିଛି ମୁଁ ପଛ ଦଶ ଦେଉଛୁ କି ପାମିଛି ଶୁଣି ଆନନ୍ଦୀ ଜମ ଦେବ କହିଲେ ଆନବର ମାଗ ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ଏ ବଗେନା ସାବିତ୍ରୀ କହିଲେ ଦେବ କଥାକୁ କହି ଜମ ଗଲେ ସାବିତ୍ରୀ ପୁଣି ପିଛା କଲେ ଆଉ କୁଆଡେ ଯିବନି କେହି ଡାକିଲେ ବି ଯିବ ପୁଣି ଯାଇ ଜମ କହିଲେ ଏ ବଡ଼ ବିଷ ପୁଣି ପିଛା କର ବିନୟେ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟ ବୈତଅତି ନାୟକ ଦେଲ ନାହିଁ ମୋତେ ତୁମକୁ ଛାଡ଼ିବି କେମିତି ଶ୍ୱଶୁର ସିନା ଏବେ ପତି ପିତା ଯେ ମୋର ବଡ଼ ଦୁଃଖୀ ହିତା ହୋଇ କୁଳ ହିତା ସେ ଭାଇ ମୋର ବଡ଼ ଚିନ୍ତା ତାଙ୍କ ମୋର ସାତ ପୁତ୍ର ଜନ୍ମର କନ୍ତୁ ବଞ୍ଚନ ପୁତ୍ର ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଜାନି ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ବିଜ୍ଞାନ ତଥାସ୍ତୁ କହି ଜମ ଗଲେ